जय जगन्नाथ। ओडिया सुख संसार को आपणको बहुत बहुत स्वागत। आज आम जानवा वृष राशि विषय। वृष राशि अक्टोबर मसटे किपरि कटिब, कौन रही अक्टोबर मस आपण के शुभ रही लाभ के रही, आपणकर बिजनेस किपर चलो, विद्यार्थी मान विद्या किपर रृहिणी मान दिन किपर रु जानवा आज आम यही वीडियो मध्यम। अक्टोबर मासरे बृहस्पति राशि परिवर्तन करछन्ति। बृहस्पति राशि परिवर्तन करिबा यहाँ प्रभाव आपणको उपरे केते पड़ुछि चलंतो जानिबा। वृषभ राशि वाले देवगुरु बृहस्पति मार्गी अवस्था अछन्ति। देवगुरु बृहस्पति मार्गी अवस्था रहिबा आपणको जीवन रे यहाँ प्रभाव कौन पड़िबा। शुक्र होछन्ति आपणको राशि रो देवता। वृष राशि वाले मन रखु शुक्र हूँ आप राशि देवता, किंतु बृहस्पति हूँ आपणकर लाभर देवता। बृहस्पति देवे आपण को संपत्ति धन संतान सुख खुशी ज्ञान विद्या वैवाहिक जीवन सुख सबकि बृहस्पति दे। शुक्र वैवाहिक जीवन शुक्र एक मुख्य भूमिका थाए कि बृहस्पति भी दे था। खुशी संतान सुख खुशी ज्ञान सबकि बृहस्पति दे। बृहस्पति मार्गी अवस्था रहा आपण खुशी आनी आपण यही अक्टोबर मसटी बहुत ही खुशी मस अटे। एवं जाए जहाँ भी आपण जीवन में टेनसन चलुला कि कौन सी कार्य हो ना टेनसन टेनसन जो चिंतित थे आपण माने कार्य क्षेत्र रे हो कि आपण बिजनेस रे हो विद्यार हो जो क्षेत्र में आप हाथ धोते टेंशन ही आसूला लाभ हो नाला किंतु यही मस आप बहुत ही लाभ पाइबे। माने आपण सब टेंशन यही मस दूर हम आपणकर जीवन साथी आप फुल सपोर्ट पाइबे सहयोग मिले आपण को प्रत्येक स्टेप्रे मन रखु आप जीवन साथी आपणकर प्रत्येक स्टेप आपणकर सपोर्ट करेंगे। घर लोक भी आपणकर सपोर्ट करेंगे घर लोक फुल सपोर्ट आपणकर करेंगे। समाज में आपणकर नाम बढ़े समस्ते आपण को पसंद करेंगे। प्रत्येक व्यक्ति आपण मिसाक चाहिए प्रत्येक व्यक्ति आपण को चाहिए समाज आपण को चाहिए। यही मस बृहस्पति एत खुशी आपण को देवे। आपण साथी आपण को हेल्प करेंगे सांगसाथी द्वारा जो काम होबार थिला किबा अटकी जाइला से काम भी आपणकर सांगसाथी माने एही मास करिवे। माने एही मास आपणक सामनारे समस्ते नइबे अर्थात आपण को समस्ते हेल्प करिवे समस्ते आपणकर फुल सपोर्ट करिवे। अटकी जाइथिबा काम पूरा हबो आपणकर आपणकर विवाह काम हो कि भलो बिजनेस आरंभ करबा को जाउथिबे किबा अटकी जाइथिला काम सब यही मस पूरा हम। घरे आपणकर ना बढ़ बहुत दिन जी आप संतान सुख पाई ट्राए करते संतान सुख पा ना संतान सुख आपे कि संतान को नहीं जो चिंतित थे विद्या को नहीं कि निज संतान विद्या कैरियर को नहीं जो टेंशन हो कि मैंने कौन करेंगे से सब टेंशन आपणकर यही मस दूर हम। माता पिता आशीर्वाद आपण पाइबे। वृष राशि वाले मन रखु वृष राशि वाले माता पिता आशीर्वाद पाइबे किंतु केबे भी यही मास कि कौन से मास भी आपण कौन से वृद्धा लोक को देखिकी तांकर अपमान करंतु नाही। जदि आपण देखुं वृद्धा लोक जन ठियाई आप घर बाहर मुंडिया मारिकी घर बाहर देखिए आप सब कम लाभ मिल एवं आपण सब कम सक्सेस हम। मैंने माता पिता आशीर्वाद द्वारा आप सुख शांति सौभाग्य प्राप्ति करेंगे। यही मस सब आपण को पाइबे घर बाहर समय रे माता पिता किंबा वृद्धावस्था लोक मैंने जो मैंने भी अच्छा आपण बड़ जो मैंने मुंडिया मारि शुभ कार्य घर बाहर सक्सेस आपण। आपणकर अष्टम भाग देवगुरु मार्गी अवस्था रही सुख सौभाग्य प्राप्ति हम सबकि आपण को देवे। बिजनेस आपण भल चल सब सुख प्राप्ति हम।
କିନ୍ତୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କେଉଁ ଜାଗାରେ ଶତ୍ରୁ ଏହି ମାସ ଆପଣଙ୍କର କିଛି ହାନି କରିବାକୁ ଚେଷ୍ଟା କରିପାରନ୍ତି। ଆପଣ ଜାଣିଥିବେ ଆପଣଙ୍କ ଶତ୍ରୁ କିଏ, କିଏ ଆପଣଙ୍କୁ ସବୁବେଳେ ନୀଚ ଦେଖାନ୍ତି। ସେମାନେ ଆପଣଙ୍କୁ କିଛି ହାନି କରିବାକୁ, ମାନେ ଆପଣଙ୍କୁ କିଛି କ୍ଷତି କରିବାକୁ ଚେଷ୍ଟା କରିବି ପାରନ୍ତି। ସେଥିପାଇଁ ଏହି ମାସ ଯେତେ ହେଇପାରିବ ଆପଣ ସାବଧାନର ସହ ରୁହନ୍ତୁ। ଆପଣ ସାବଧାନର ସହ ରହିବେ କେମିତି? ଆପଣ ଜାଣିଥିବେ କିଏ ଆପଣଙ୍କ ପାଇଁ ଭଲ, କିଏ ଆପଣଙ୍କ ପାଇଁ ଖରାପ। ତ ଦୁଷ୍ଟ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ ଏହି ମାସ ଯେତେ ହେଇପାରିବ। ଆଉ ସବୁଠାରୁ ଗୋଟେ କଥା ମନେ ରଖନ୍ତୁ, ବୃଷ ରାଶି ବାଲେ କୋର୍ଟ କଚେରୀ ମାମଲାରେ ଦୂରେଇ ହିଁ ରୁହନ୍ତୁ। ଯଦି ୱାନ୍ସ ଆପଣ କୋର୍ଟ କଚେରୀ ମାମଲାରେ ଯଦି ପଡ଼ିଗଲେ, ହେଇବି ପାରେ ସେ କଥା ବହୁତ ଆଗକୁ ଲମ୍ବି ବି ଯାଇପାରେ। ତେଣୁ ସେଥିପାଇଁ ଆପଣ ଯେତେ ହେଇପାରିବ ସତର୍କ ସହିତ ରୁହନ୍ତୁ, କୌଣସି ଝାମେଲାରେ ମଝିରେ ପଡ଼ନ୍ତୁ ନାହିଁ। ମାନେ ଯଦି କୋର୍ଟ କଚେରୀ ଥରେ ଆପଣ ପାଦ ଦେଇଦେଲେ, ମାନେ କୋର୍ଟ କଚେରୀ ମାମଲାରେ ଯଦି ଆପଣ ପଡ଼ିଯିବେ, ତାହେଲେ କଥା ଆପଣ ଫସି ବି ଯାଇପାରନ୍ତି। ତେଣୁ ସେଥିପାଇଁ ଏସବୁ ମାମଲାରେ ଦୂରେଇ ରୁହନ୍ତୁ ଏବଂ ଦୁଷ୍ଟ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଦେହର କୌଣସି ଜାଗାରେ ବି ଆପଣଙ୍କର ଆଘାତ ହୋଇପାରେ, ଯେମିତି ହାତ, ଗୋଡ଼, ବଡ଼ିର ଯେକୌଣସି ପାର୍ଟରେ ବି ଆପଣଙ୍କୁ ଆଘାତ ହୋଇପାରେ। ତେଣୁ ସେଥିପାଇଁ ଆପଣ ଯେତେ ହେଇପାରିବ ଗାଡ଼ି ଆରାମସେ ଚଲାନ୍ତୁ। ଘରୁ ବାହାରିଲା ସମୟରେ କେୟାରିଂଙ୍କ ସହିତ ଘରୁ ବାହାରନ୍ତୁ। କେୟାର କରିକିନା ନିଜ ଦେହକୁ ଯତ୍ନ ନିଅନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ କେମିତି? ଠିକ୍ ସମୟରେ ଖାନାପିନା କରନ୍ତୁ, ଠିକ୍ ସମୟରେ ଖାଇବା ପିଇବା କରନ୍ତୁ, ମାନେ ୟୋଗା କରନ୍ତୁ, ଏକ୍ସରସାଇଜ୍ କରନ୍ତୁ। ଏସବୁ କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କାହିଁକିନା ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଏଇ ମାସ ଖରାପ ଦେଖାଯାଉଛି, ଯେମିତିକି କିଛି ନା କିଛି ଆଘାତ ବାଜିପାରେ, ମାନେ କିଛି ନା କିଛି ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ସାବଧାନର ସହ ରୁହନ୍ତୁ। ଏହି ମାସ ଆପଣଙ୍କର ଗୋଟେ ଭଲ ଲାଭ ବି ଅଛି, ଯେହେତୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ହେବା ଦ୍ୱାରା ମାଲକୀ ଅବସ୍ଥାରେ ଅଛନ୍ତି। ଏହି ମାସ ସୁନା, ଜମି, ଘର, କିଛି ମହଙ୍ଗା ଜିନିଷ କିଣିବାର ଯୋଗ ବନୁଛି ଏଠି ଆପଣଙ୍କୁ। ଏହି ମାସ ସୁନା କିଣିପାରନ୍ତି, ଜମି ବି କିଣିପାରନ୍ତି, ଘର ବି କିଣିପାରନ୍ତି। ଯଦି ଏସବୁ କିଣି ପାରନ୍ତି ନଚେତ ନ ବି କିଣିପାରିଲେ, କିଛି ମହଙ୍ଗା ଜିନିଷ, କଷ୍ଟଲି ଜିନିଷ କିଛି ଆପଣ ଘର ପାଇଁ କିଣିପାରନ୍ତି ଏହି ମାସ। ଏହି ମାସ ଆପଣଙ୍କର ବାଣୀରେ ବହୁତ ମଧୁରତା ଆସୁଛି, ଆପଣ ଯାହା କହିବେ ଲୋକେ ତାହା ଶୁଣିବେ। ମାନେ ପ୍ରଥମରୁ ଯାହା ମୁଁ କହିଲି, ଲୋକେ ଏହି ମାସ ଆପଣଙ୍କ ସହିତ ମିଶିବାକୁ ଚାହିଁବେ, ମାନେ ଆପଣଙ୍କ କଥା ଏତେ ସୁଇଟନେସ୍ ହବ ଯେ ଆପଣଙ୍କ କଥା ଦ୍ୱାରା ହିଁ ଆପଣ ଯାହାକୁ ଚାହିଁଲେ ନିଜ ଆଡ଼କୁ ଆକର୍ଷଣ କରିପାରିବେ। ବାଣୀରେ ବହୁତ ହିଁ ମଧୁରତା ଆସୁଛି। ଏହି ମାସ ଆପଣଙ୍କର ଉପାୟ ହେଉଛି ବୃହସ୍ପତି ଦେବତାଙ୍କୁ ଆପଣ ଖୁସି କରିବାକୁ ପଡ଼ିବ। ତ ବୃହସ୍ପତି ଦେବତାକୁ ଖୁସି କରିବା ପାଇଁ କ'ଣ କରିବେ ଆପଣ? ପ୍ରଥମତଃ ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିବେ। ଲେଟ୍ରେ ଉଠିଲେ ଆପଣଙ୍କୁ ଅଳସୁଆ ମାଡ଼ି ବସିବ, ଆପଣ ଯାହା ବି କାମ କରିବି କହିଲେ କରିପାରିବେନି। କାରଣ ୱାନ୍ସ ଯଦି ଅଳସୁଆ ମାଡ଼ି ବସିଥାଏ, ତାହେଲେ ହେବା କାମ ବି ହୁଏନି। କାରଣ ଆମେ ଅଳସୁଆରେ ବସି ରହିଥାଉ, ତ ହେବା କାମ କେମିତି ହେବ? ଆମେ ଯେଉଁ ପର୍ଯ୍ୟନ୍ତ କିଛି ଆକ୍ସନ୍ ନ ନେବାନି, ସେ ପର୍ଯ୍ୟନ୍ତ କୌଣସି କାମ ହେବନି। ତ ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିବେ, ଗାଧୋଇବେ, ଠାକୁରଙ୍କୁ ପୂଜା କରିବେ। ଠାକୁରଙ୍କୁ ପୂଜା କରିସାରିଲା ପରେ ଆପଣଙ୍କ ମଥାରେ ହଳଦୀ ଟୀକା, ଯେଉଁ କେଶର ତିଲକ ମିଳେ ପୂଜା ସାମଗ୍ରୀ ଦୋକାନରେ ମିଳେ, ସେଇଟା ଆଣିକି ଆପଣ ନିଜ ମଥାରେ ଲଗେଇବେ। କୌଣସି ଶୁଭ କାମରେ ଯଦି ଆପଣ ଯାଉଛନ୍ତି, ତ କେଶର ତିଲକ ଲଗେଇକି ଯାଆନ୍ତୁ। ଏହି ମାସ ନିଶ୍ଚୟ ଆପଣଙ୍କର ସବୁ କାମ ଆପଣଙ୍କର ସକ୍ସେସ୍ ହେବ ଏବଂ ସବୁ ଜାଗାରେ ଆପଣ ଲାଭ ହିଁ ଲାଭ ପାଇବେ, ଏବଂ ସୂର୍ଯ୍ୟଙ୍କୁ ଜଳ ନିଶ୍ଚୟ ଢାଳିବେ। ଆପଣ ସୂର୍ଯ୍ୟଙ୍କୁ ଜଳ ନିଶ୍ଚୟ ଢାଳିବେ, ଦେଖିବେ ଆପଣଙ୍କ ଲାଇଫ୍ ହିଁ ବହୁତ ଚେଞ୍ଜ ହେବ। ଏବଂ ପୂଜା ସମୟରେ ଯଦି ମାଳ ଜପନ୍ତି, ତାହେଲେ ବହୁତ ହିଁ ଭଲ କଥା। ଓମ୍ ନମଃ ଶିବାୟ ମନ୍ତ୍ର ନିଶ୍ଚୟ ଜପିବେ ଏହି ମାସ। ଆଶା କରୁଛି ବୃଷ ରାଶି ବୋଲି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ
ଏବଂ ବୃଷ ରାଶି ବୋଲେ ଆପଣ ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।